ବାରିପଟକୁ ପଳେଇ ଆସିଛି। ଆମର ଦିଅର ଏପଟେ ଯାଉଛନ୍ତି, ଦେଖନ୍ତୁ ଟିକେ ରଙ୍ଗିଲା। ଆଉ ଜଣେ ସେପଟେ ସେ କୁଡ଼ିଆ ଘର ପାଖରେ ବୋପାଲ ଏକ୍ସରସାଇଜ ହଉଛି। ମୁଁ ଯାଉଛି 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 ଯାଉଛି। ଦେଖନ୍ତୁ ବଡି ଫଡି କାଢିକି ସେ କଣ ଘରେ ପୁଣି ଆହୁରି ପଡିଥିବ ନା। ମୁଁ କହିଥିଲି ନା ଦେଖିବି ବୋଲି, ସେ ଘରେ କଣ ହଉଛି। ଆଉ ଦେଖ ଏଇଟା ଆମ ବିଲ। ଆଉ ଇଏ ଆମର ଦେବରଜୀ ବଡି ଫଡି ବାହାର କରୁଛନ୍ତି, ଦେଖନ୍ତୁ। ଆଉ ଏଇ ଘର କଥା ମୁଁ କହୁଥିଲି। ଏଇ ଘର ଭିତରେ ଗୋଟେ ଗନ୍ଥା ଛିଡା ଗନ୍ଥା ପଡିଛି। ଆ ଭିତରେ ସବୁ ମଦୁଆ ଦଳ ଆସିକି ବସନ୍ତି। ସବୁ କଣ ଥୁଆ ହେଇଛି ଆ ଭିତରେ ଦେଖନ୍ତୁ। ଏଇ ମଦ ବୋତଲ ଗୁଡା ଥିଲା, ଏଇଠି କୁଆଡେ ଗାୟବ ହେଇଯାଇଛି। ଏଇ ଦେଖନ୍ତୁ, ଆ ଭିତରେ ସବୁ ଖଟି କରନ୍ତି। ଆଉ ଏଇଟା ଗାଡିଆଟା ଶୁଖା ହେଇଯାଇଛି ଏବେ। ଆଉ ଇଏ ସାର୍ ଙ୍କୁ ଦେଖନ୍ତୁ, କେହି ଯାଏ ଦାଢି ମୁହଁରେ। ଆଉ ଜଣେ ଆସୁଛନ୍ତି ରଙ୍ଗିଲା, ସେଟା ଅନେଇଥାନ୍ତୁ। ସିଏ ପୁରା ଆମର ରଙ୍ଗିଲା, ତାଙ୍କ ମୁହଁରେ ପୁଳାଏ ଦାଢି, ଆଙ୍କ ମୁହଁରେ କିଛି ନାହିଁ। ହେଲା। ଆଉ ସେ ଘରଟା ଦେଖିପାରିଲେ ହେଇଠି। ହଁ, ଆଉ ଏଇଠି ଏମାନଙ୍କର ଖଟି ସବୁ ଚାଲେ ଏମିତି। ସ୍ପିକର ଗୋଟେ ଫଟା ସ୍ପିକର ସେଠି ବାଜିଲାଣି। ସବୁ କୁଣିଆ ମୈତ୍ର ଯେତେ ସବୁ ଆସିଲେ, ଏଇ ଭିତରେ ଖଟି ଚାଲେ ହେଲା। ଆଉ ତାରି ଭିତରେ ଖଟି କରିକି ସବୁ ମଜା ମସ୍ତି କରନ୍ତି। ଏଇଠି ଗାଡିଆଟା ବି ଅଛି, ସେଇଠି ମୁଁ ଦେଖୁ। ଆଇଲା ମୋ ପୁଅ, ଆଇଲା ଏଇନେ ଦେଖ, ଏଇନେ ଆସିବ ସିଆଡୁ ଆସିକି। ଏନେ ବୋଉ ପାଣି ଥୋଇଛନ୍ତି, ସେ ପାଣି ସବୁ ଏନେ ଢାଳିଦବ। ସାଇକେଲ ଧୋଇବ ଘରେ ପୁରେଇବ ଆଣିକି। ସାଇକେଲ ଧୋଇବ ଘରେ ପୁରେଇବ। ପାଣି ଥୁଆ ହେଲା ତାର, ପାଣି ଧୋଇବ ଏଇନେ ହେଲା। ଦେଖ ଧୁଆ ହେଲା ଚକ। ବୋଉ ଏଇନେ ପାଟି କରିବେ ଆସିକି। ସଇଲା, ଏଇନେ ସାଇକେଲ ନେଇକି ଘରକୁ ଯିବ। ଦେଖନ୍ତୁ, ସବୁଦିନ ଏଇ କାମ। ଯିବ ଯେତେ ଥର ବାହାରକୁ ସାଇକେଲ ନେଇକି ଯିବ, ସେତିକି ଥର। କାଲି ଯୋଉ ବ୍ଲଗ କରୁଥିଲା ଦେଖିଥିବେ ସମସ୍ତେ। ଆଉ ଯୋଉମାନେ ବି ଦେଖି ନାହାନ୍ତି ଯାଇ ଦେଖିନେବେ ହେଲା। ନେଇକି ଗଲା, ଏନେ ଘରକୁ ନେଇକି ଯିବ ହେଲା। ଥୁଆ ହେଲା ଚପଲ ତାର, ଘରକୁ ନେଇକି ଯିବ। କୁଆଡେ ଯାଇଥିଲୁ କିରେ? କଣ ଆଣିଲୁ ବା? କଣ ଆଣିଲୁ? ବରା। ଥୁଆ ହେଲା ସାଇକେଲ, ବର୍ତ୍ତମାନ ଏନେ ଖାଇବେ ଯାଇକି। ଆଣିଲେ ସିଆଡୁ ଆଣିକି ଖାଇଲେଣି ବସିକି। କାହାକୁ ଦେବେନି ହେଲା। କଣ ମୁଢି କଣ ବା ପିଆଜି? ମୁଁ ଗୋଟେ ନେବି ନା? ନେବି, ଗୋଟେ ନଉଛି।